ମାତିଛନ୍ତି ମାଫିଆ, ଲୁଟ୍ ହେଉଛି ରାଜସ୍ୱ। ଦିନ ଦୁଇପହରରେ ଚାଲିଛି ବେଆଇନ ମାଟି ଚାଲଣ। ଅଭିଯୋଗ ପରେ ବି ଚୁପ୍ ବସିଛି ସ୍ଥାନୀୟ ପ୍ରଶାସନ। ପ୍ରଶାସନର ଛତ୍ରଛାୟାରେ ଚାଲିଛି ବେଧଡ଼କ ମାଟି ଚାଲଣ। ଦୈନିକ ଶହ ଶହ ଟ୍ରିପ୍ ମାଟି ଚାଲଣ କରି ମାଲେମାଲ ହେଉଛନ୍ତି ମାଫିଆ। ଆଉ ମୋଟାଙ୍କର ହାତ ଗୁଞ୍ଜା ନେଇ ଏହି ଚାଲଣକୁ ଖୋରାକ ଯୋଗାଉଛନ୍ତି କିଛି ଅସାଧୁ ସରକାରୀ କର୍ମଚାରୀ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ ସରକାରୀ ଅଧିକାରୀ ଏବଂ ମାଫିଆଙ୍କ ମିଲ୍ଭଗତରେ ବେଆଇନ ମାଟି ଚାଲଣ ହେଉଥିବା ନେଇ ଆସିଛି ସାଙ୍ଘାତିକ ଅଭିଯୋଗ। ଜଙ୍ଗଲ ଜମି ହେଉ କି ନଦୀ ଅବା କେନାଲ, ସବୁଠି ଚାଲିଛି ବେଆଇନ ମାଟି ଚାଲଣ। ପ୍ରତ୍ୟେକ ଦିନ ସକାଳୁ ରାତି ଯାଏ ଜେସିବି ଓ ଟ୍ରାକ୍ଟର ଲଗାଇ ଲୁଟ୍ ହେଉଛି ଶହ ଶହ ଟ୍ରିପ୍ ମାଟି। ତେବେ ପ୍ରଶାସନର ନାକ ତଳେ ଏହି ବେଆଇନ ମାଟି ଚାଲଣ ହେଉଥିବା ବେଳେ ଚୁପ୍ ବସିଛି ପ୍ରଶାସନ, ଯାହାକୁ ନେଇ ପ୍ରଶାସନିକ ଅଧିକାରୀଙ୍କ ଭୂମିକା ଉପରେ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ବାସୁଦେବପୁରରେ ସରକାରୀ ମାଟିକୁ ହଡ଼ପ କରିବା ପାଇଁ ବହୁତ ବେପାରୀ ବାହାରିଛନ୍ତି, ଯେଉଁଟାକି ମାଟି ବିକ୍ରି କରି ଲୋକଙ୍କୁ ବହୁତ ପଇସା ଇନକମ୍ କରୁଛନ୍ତି। ପ୍ରଶାସନର ସେମାନଙ୍କ ଉପରେ କୌଣସି ପ୍ରକାର ଲଗାମ ନାହିଁ, ଯାହାଫଳରେ କି ସେମାନେ ରାତି ଦିନ ଭାବରେ ଚବିଶ ଘଣ୍ଟା ସରକାରୀ ଜମିରୁ ଜାଗାରୁ ମାଟି ଉଠାଇ ବିଭିନ୍ନ ପ୍ରାଇଭେଟ ଲୋକଙ୍କୁ ବିକ୍ରି କରିକି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି ସରକାରଙ୍କୁ, ଯାହାଫଳରେ କି ସରକାରଙ୍କର ରାଜସ୍ୱ ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ହରଉଛନ୍ତି। ପ୍ରଶାସନର ନାହିଁ ଦୃଷ୍ଟି ନାହିଁ, ପ୍ରଶାସନର ଇଙ୍ଗିତରେ ସେମାନେ କରୁଛନ୍ତି, ମାଟି ବେଧଡ଼କ ଭାବରେ ମାଟି ଚାଲାଣ କରୁଛନ୍ତି। ଶହ ଶହ ଏକର ଜମିରୁ ମାଟି ମାଫିଆ ମାନେ ତାଙ୍କର ଦୃଷ୍ଟି ଲୋଲପ ଦୃଷ୍ଟି ସେ ପଡ଼ିଛି ସରକାରୀ ଜାଗା ଉପରେ। ଆଜ୍ଞା ବିଶ୍ୱାସ କରିବେନି, ଶହ ଶହ ଏକରରୁ ଜମିରୁ ମାଟି କେଉଁଠି ଜଙ୍ଗଲରୁ, କେଉଁଠି ଆପଣଙ୍କର ରାସ୍ତା ପାଖରୁ, କେଉଁଠି କେନାଲ ପାଖରୁ, କେନାଲ ଗୁଡ଼ା ଯାଇଛି ତା ପାଖରୁ ଗୁଡ଼ା ମାଟି ଖୋଳିକି ନେଇକି କୁଆଡ଼େ କ'ଣ କରୁଛନ୍ତି ଆମେ ତା ବି ଜାଣିପାରୁନୁ। ଇଏ ବାବଦରେ ପ୍ରକୃତରେ ପ୍ରଶାସନ ନଲେଜକୁ ଯାଇଛି, ହେଲେ ସେମାନେ କାହିଁକି ଏ ପ୍ରତି ଧ୍ୟାନ ଦେଉନାହାନ୍ତି ଜଣାପଡ଼ୁନି। ଏଥିରେ ଶହ ଶହ କୋଟି ଟଙ୍କାର ରାଜସ୍ୱ ହରଉଛି ସରକାର, ତଥାପି ସେ ଧ୍ୟାନ ଦେଉନାହାନ୍ତି। ଦିନ ଦୁଇପହରେ ଲୁଟ୍ ହେଉଛି ମାଟି, କିଛି ଲାଞ୍ଚଖୋର ସରକାରୀ କର୍ମଚାରୀଙ୍କ ପାଇଁ ସକ୍ରିୟ ହୋଇଉଠିଛି ମାଟି ମାଫିଆ। ଏମିତିକି ମାଫିଆଙ୍କ ଲୋଲୁପ ଦୃଷ୍ଟିରୁ ମଧ୍ୟ ବାଦ ପଡ଼ିନି ବାସୁଦେବପୁର ଅଞ୍ଚଳରେ ନୌବାଣିଜ୍ୟର ମୁକସାକ୍ଷୀ କୋଷ୍ଟ କେନାଲ। ଅବହେଳିତ ଅବସ୍ଥାରେ ପଡ଼ି ରହିଥିବା ଏହି କୋଷ୍ଟ କେନାଲ ମଧ୍ୟରୁ ଦୈନିକ ଶହ ଶହ ଟ୍ରିପ୍ ମାଟି ଚାଲାଣ ହେଉଛି, ଯାହାଫଳରେ ମୃତ୍ତିକା କ୍ଷୟ ହେବା ସହିତ ବୁଲା ଗୋରୁ ଗାଈଙ୍କ ଚରାଭୂଇଁ ଏବେ ପୁରା ଶ୍ମଶାନରେ ପରିଣତ ହୋଇଥିବା ଦେଖିବାକୁ ମିଳିଛି। କୋଷ୍ଟ କେନାଲଟା ହେଉଛି ସେଟା ଐତିହାସିକ କୋଷ୍ଟ କେନାଲ, ସେଟା ଓଡ଼ିଶା ଆଉ ପଶ୍ଚିମବଙ୍ଗର ଗୋଟେ ନୌବାଣିଜ୍ୟର ପେଣ୍ଠସ୍ଥଳ ଥିଲା। ଆମର ହଳଦିଆ ଠାରୁ ଆରମ୍ଭ କରିକି ଧାମରା ପର୍ଯ୍ୟନ୍ତ ସେଟା ଅତୀତରେ ଇଂରେଜ ଶାସନ ସମୟରେ ନୌବାଣିଜ୍ୟରେ ସହାୟକ ହେଉଥିଲା। ତା ସହିତ ସିଏ କୋଷ୍ଟ କେନାଲ ମଧ୍ୟ ଜଳସେଚନ ଆଉ ଜଳ ନିଷ୍କାସନରେ ସହାୟକ ହେଉଥିଲା, କିନ୍ତୁ ଏବେ ଅବହେଳିତ ଅବସ୍ଥାରେ ପଡ଼ିଛି। ସେଠି ଚାରିପାଖରୁ ଲୋକମାନେ ତାକୁ ଜବରଦଖଲ କରିଗଲେଣି, ସେଥିପାଇଁ ପ୍ରଶାସନ ସ୍ତରରେ କୌଣସି ପ୍ରତିକାର ବ୍ୟବସ୍ଥା ନାହିଁ। ତା ସହିତ ସିଏ ପୋତି ହୋଇଯାଇଛି, ବର୍ତ୍ତମାନ ମାଟି ମାଫିଆ ମାନେ ତା ଦେହରୁ ମାଟି ନେଇକି ମାଟି ମଧ୍ୟ ବିକ୍ରି କରୁଛନ୍ତି। ତେଣୁ ଏହାର ମୁଁ ଦୃଢ଼ ଦାବି କରୁଛି, ଏହାର ସ୍ଥାୟୀ ସମାଧାନ ହେଉ, ଜବରଦଖଲ ଉଚ୍ଛେଦ କରାଯାଉ, ତା ସହିତ ମାଟି ମାଫିଆ ମାନଙ୍କୁ ସେଥିରୁ ନିବୃତ କରାଯାଉ। ସରକାର ଯାହା ତ ଟୋଟାଲ ଫାଙ୍କା ନାହିଁ, ଇଏ ମାଟି ମାଫିଆ ଇଏ ଆରେଇକି ଆଉ ତହସିଲଦାରକୁ ନେଇକି ସେ ଇଏ ପଇସା ପତ୍ର ଦେଇକି ଶହ ଶହ ଟ୍ରିପ୍ ନେଉଛନ୍ତି, ସବୁ ଜାଗା ଦେଖିଲା ବେଳକୁ ଖାଲି ରହୁଛି, ପୁରା ଗାତ ହେଇଗଲାଣି, ଆଉ କିଛି ନାହିଁ, ଆଉ ବାସୁଦେବପୁର କିଛି ନାହିଁ, ଗୋଟେ ଚାଲିଛି, ଗୋଟେ ଦୁର୍ନୀତିର ବାତାବରଣ ଚାଲିଛି। ତେବେ କେବେ ଏହି ବେଆଇନ ମାଟି ଚାଲାଣ ଉପରେ ରୋକ ଲାଗୁଛି, କେବେ ସମ୍ପୃକ୍ତ ମାଫିଆମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଦେଖିବାକୁ ବାକି ରହିଲା। ଭଦ୍ରକ ବାସୁଦେବପୁରରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।